ହାଏ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କର କିରଣ। ଏହି ଭିଡ଼ିଓରେ ଆମେ ଶିଖିବା ଯେ ଆଇଆର୍ସିଟିସିରେ ଆକାଉଣ୍ଟ କେମିତି ତିଆରି କରିବା। ବହୁତ ଲୋକ ଜାଣିନାହାନ୍ତି ଯେ ଟ୍ରେନରେ ଟ୍ରାଭେଲ୍ କରିବାକୁ ହେଲେ ଟ୍ରେନ୍ ଟିକେଟ୍ ନେବାକୁ ପଡ଼ିଥାଏ ଆଉ ଆମକୁ କାଉଣ୍ଟର ଯାଇ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିଥାଏ। ବହୁତ ଲୋକ ଜାଣିନାହାନ୍ତି ଯେ ଆଇଆର୍ସିଟିସିରେ ଆକାଉଣ୍ଟ କେମିତି ତିଆରି କରିବା ଆଉ ସେମାନେ ବହୁତ ହଇରାଣ ହୁଅନ୍ତି। ଫାଷ୍ଟ ଜାଣିବା, ଆଇଆର୍ସିଟିସିରେ ଆକାଉଣ୍ଟ ତିଆରି କରିବା ଦ୍ୱାରା ଆମର ଫାଇଦା କ'ଣ? ଦେଖନ୍ତୁ, ଆପଣ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ହେଲେ ଆଇଆର୍ସିଟିସି ଆକାଉଣ୍ଟ ଦରକାର ହୋଇଥାଏ। ବିନା ଆକାଉଣ୍ଟରେ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ ନାହିଁ। ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଶିଖେଇବି, ଯାହାକି ଆପଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ହେଲେ ହଇରାଣ ହେବାକୁ ପଡ଼ିବ ନାହିଁ। ଆଉ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଟିକେଟ୍ ବୁକ୍ କେମିତି କରିବା, ତାହା ଆଉ ଏକ ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ଚାଲନ୍ତୁ ଶିଖିବା ମୋବାଇଲରେ କେମିତି ଆଇଆର୍ସିଟିସି ଆକାଉଣ୍ଟ ତିଆରି କରିବା। ପ୍ରଥମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ପ୍ରଥମେ ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ପ୍ଲେ ଷ୍ଟୋର ଓପନ୍ କରି ଉପରେ ଦେଖନ୍ତୁ ସର୍ଚ୍ଚ ବାର୍ ଅଛି। ଉପରେ ଟାଇପ୍ କରନ୍ତୁ ଆଇଆର୍ସିଟିସି। ଦେଖନ୍ତୁ, ଆଇଆର୍ସିଟିସି ଉପରେ ସର୍ଚ୍ଚ ଆସିଲା। ଏ ଉପରେ କ୍ଲିକ୍ କରନ୍ତୁ। ଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ଆଇଆର୍ସିଟିସି ରେଲ୍ କନେକ୍ଟ। ରେଲ୍ କନେକ୍ଟ ଏଇ ସାଇଡ଼୍ରେ ଲେଖା ହେଇଛି। ଦେଖନ୍ତୁ, ଇନଷ୍ଟଲ୍, ଆକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଆପଣଙ୍କ ନେଟ୍ ସ୍ପିଡ଼୍ ଅନୁସାରେ ଏଇ ଆପ୍ଟି ଡାଉନଲୋଡ଼୍ ହେବ। ଦେଖନ୍ତୁ, ମୋର ନେଟ୍ ସ୍ପିଡ଼୍ ଅନୁସାରେ ଏଇ ଆପ୍ଟି ଡାଉନଲୋଡ଼୍ ହେଉଛି। ଓପେନ୍ କରନ୍ତୁ। ଦେଖନ୍ତୁ, ଏ ଏଲାଉ ମାଗୁଛି, ଏଲାଉ ଦିଅନ୍ତୁ। ତାପରେ ଉପରେ ଦେଖନ୍ତୁ ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ୟୁଜର୍ ନେମ୍, ପାସୱାର୍ଡ଼, ଏଠି ଲେଖା ହେଇଛି ଫରଗେଟ୍ ଆକାଉଣ୍ଟ ଡିଟେଲ୍ସ। ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ ରେଡ୍ କଲର୍ରେ ରେଜିଷ୍ଟର ୟୁଜର୍। ରେଜିଷ୍ଟର ୟୁଜର୍ ଉପରେ, କାହିଁକିନା ଆପଣ ନୂଆରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଯାଉଛନ୍ତି, ତାହେଲେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କଲା ପରେ ଏ ଉପରେ ଲେଖା ହେଇଛି ଦେଖନ୍ତୁ ୟୁଜର୍ ରେଜିଷ୍ଟ୍ରେସନ୍। ୟୁଜର୍ ରେଜିଷ୍ଟ୍ରେସନ୍ ଲେଖା ହେଇଛି ଉପରେ ଦେଖନ୍ତୁ। ଆପଣ ମନେ ରଖିଥିବେ, ନୂଆରେ ଆପଣ ଯଦି ମୋ ଆଇଆର୍ସିଟିସି ଆକାଉଣ୍ଟ ତିଆରି କରିବା ପାଇଁ ଯାଉଛନ୍ତି, ତାହେଲେ ସବୁବେଳେ ଚେଷ୍ଟା କରିବେ ଯେ ସେଇ ମୋବାଇଲ ନମ୍ବର କେବେ ବି ଆଇଆର୍ସିଟିସି ଦ୍ୱାରା କନେକ୍ଟ ହେଇନଥିବ। ଯଦି କନେକ୍ଟ ହେଇଥିବ, ତାହେଲେ ସେଇଠି ଏଇ ଫର୍ମରେ ଯଦି ଆପଣ ସେଇ ମୋବାଇଲ ନମ୍ବର ମାରିବେ, ସେଇ ମୋବାଇଲ ନମ୍ବର କେବେ ବି ହେବନି। ସବୁବେଳେ ଚେଷ୍ଟା କରିବେ ଯେ ନୂଆ ମୋବାଇଲ ନମ୍ବର ହିଁ ଡାଳିବା ପାଇଁ। ନୂଆ ମୋବାଇଲ ନମ୍ବର ଡାଳିଲା ପରେ ତଳେ ଦେଖନ୍ତୁ email ID. Email ID ବି ଲେଖା ହେଇଛି। ସବୁବେଳେ ଆପଣ ଚେଷ୍ଟା କରିବେ ଯେ ନୂଆ ଇମେଲ୍ I D ହିଁ, ନୂଆ ଇମେଲ୍ I D ହିଁ ମାନେ ତାକୁ ସେ ଉପରେ ଟାଇପ୍ କରିବେ। ସେ ଫର୍ମ ଉପରେ ନୂଆ ଇମେଲ୍ I D ହିଁ ଟାଇପ୍ କରିବେ। ଦେଖନ୍ତୁ, ନୂଆ ମୋବାଇଲ ନମ୍ବର ସବୁବେଳେ ଚେଷ୍ଟା କରିବେ ଉପରେ ଡାଳିବା ପାଇଁ, ନହେଲେ କେବେ ବି ଆପଣଙ୍କର ନୂଆ ଆକାଉଣ୍ଟ କେବେ ବି କ୍ରିଏଟ୍ ହେବ ନାହିଁ। ୟୁଜର୍ ନେମ୍ ଆପଣ କେମିତି କ୍ରିଏଟ୍ କରିବେ? ପ୍ରଥମେ ୟୁଜର୍ ନେମ୍ ଯଦି ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଠି ପ୍ରଥମେ କ୍ୟାପିଟାଲ୍ ଲେଟର୍ରେ ଆପଣଙ୍କର କିଛି ନାଁ ଲେଖନ୍ତୁ ଆଉ ତାପରେ କିଛି ନମ୍ବର ଲେଖନ୍ତୁ। ଯେମିତିକି ଉଦାହରଣ ଯଦି ଦେଖିବାକୁ ଯିବା, ଆପଣଙ୍କ ନାଁ ଯଦି ହୋଇଥାଏ ଯଦି ସୋନୁ, ତାହେଲେ ଲେଖନ୍ତୁ କ୍ୟାପିଟାଲ୍ ଅକ୍ଷରରେ ଫାଷ୍ଟ ଅକ୍ଷରଟା ହେଉଛି କ୍ୟାପିଟାଲ୍ ଏସ୍ ଲେଖନ୍ତୁ। ତାପରେ ସ୍ମଲ୍ ଲେଟର୍ରେ ONU, ତାପରେ କିଛି ନମ୍ବର ଦିଅନ୍ତୁ। ତାପରେ ଆପଣ ସବମିଟ୍ କଲା ପରେ ସେଇଟା ହେଇଯିବ। ତାପରେ ତଳେ ଦେଖନ୍ତୁ ପାସୱାର୍ଡ଼। ପାସୱାର୍ଡ଼ରେ ଆପଣ କ'ଣ ଲେଖିବେ? ଆପଣଙ୍କ ନାଁ ଯେମିତି ସୋନୁ, ତାହେଲେ ପାସୱାର୍ଡ଼ରେ ପ୍ରଥମେ କ୍ୟାପିଟାଲ୍ ଅକ୍ଷରରେ SONU, ତାପରେ କିଛି ନମ୍ବର ଦେବେ। ତାପରେ ଯେକୌଣସି ଏକ ନାଁ ସେଇଠି ଲେଖିଲା ପରେ ଆପଣଙ୍କର ହେଇଯିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫାଷ୍ଟ ନେମ୍ ଆଉ ତାପରେ ଏଇଠି ଲେଖା ହେଇଛି ମିଡ଼ିଲ୍ ନେମ୍। ମିଡ଼ିଲ୍ ଆପଣଙ୍କ ନାଁ ଲେଖିବେ, ତାପରେ ମିଡ଼ିଲ୍ ନେମ୍ ଲେଖିବେ, ଲାଷ୍ଟରେ ଆପଣଙ୍କର ଯେଉଁ ଟାଇଟଲ୍ ସେଇଟା ଲେଖିବେ। ତାପରେ ଏଇଠି ଲେଖା ହେଇଛି date of birth. Date of birth ଆପଣଙ୍କର ଯାହା ଅଛି ଆପଣଙ୍କର ଜନ୍ମ ତାରିଖ, ତା ଅନୁସାରେ ଡେଟ୍ ଅଫ୍ ବାର୍ଥ ଆପଣ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିଲା ପରେ ତାପରେ ଆପଣ ପୁଅ କି ଝିଅ, ଆପଣ ଯଦି ପୁଅ ଥିବେ ତାହେଲେ ଏମ୍ ଉପରେ କ୍ଲିକ୍ କରିବେ, ଯଦି ଝିଅ ଥିବେ ଏଫ୍ ଉପରେ କ୍ଲିକ୍ କରିବେ। ତାପରେ ନ୍ୟାସନାଲିଟି। ନ୍ୟାସନାଲିଟି ସବୁବେଳେ ଆମେ ଇଣ୍ଡିଆ, ଆମେ ଇଣ୍ଡିଆରେ। ଆପଣ ଯଦି ବାହାର କଣ୍ଟ୍ରିରେ ରହୁଛନ୍ତି, ତାହେଲେ ଆପଣଙ୍କ କଣ୍ଟ୍ରି ଆପଣ ସିଲେକ୍ଟ କରିବେ। ଯଦି ଇଣ୍ଡିଆରେ ଅଛନ୍ତି, ତାହେଲେ ଇଣ୍ଡିଆ ଉପରେ କ୍ଲିକ୍ କରିବେ। ସିଲେକ୍ଟ କୋଶ୍ଚିନ୍ ଏଇଟା ଆର ମୁଖ୍ୟତଃ ଆର ଯଦି ଏଇଟା ଯଦି ଆପଣ ଦେଖିବାକୁ ଯିବେ, ଆପଣ ଯଦି ପାସୱାର୍ଡ଼ କେବେ ଭୁଲି ଯାଆନ୍ତି, ତାହେଲେ ଆର କାମ ନିଶ୍ଚିତ ଆପଣ ଏଇଟାକୁ ନିଶ୍ଚିତ ଭରିବେ। ଏଇଠି ଲେଖା ହେଇଛି ଦେଖନ୍ତୁ, "What is your pet name?" ତାପରେ ଲେଖା ହେଇଛି, "What is your name your first school?" What was the name of your first school? ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ରିଡାଇରେକ୍ଟ ଆଡ୍ରେସ୍ ଉପରେ ରିଡାଇରେକ୍ଟ କରିବ। ପେଜ୍ରେ ଆପଣଙ୍କୁ ଆଡ୍ରେସ୍ ଭରନ୍ତୁ, ଆପଣଙ୍କ ଆଧାର ଅନୁସାରେ ଭରନ୍ତୁ। ଯଦି ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ଓ ଅଫିସ୍ ଆଡ୍ରେସ୍ ସେମ୍ ହୋଇଥାଏ, ଏଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟେଟ୍, ପିନ୍କୋଡ଼୍, ସିଟି, ଏରିଆ ଯାହା ଆପଣଙ୍କର, ତାହା ପୁରା ଲାଇନ୍ରେ ପୁରା ଭରି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ଗୋଟେ ମେସେଜ୍ ଆସିବ, "କଂଗ୍ରାଚୁଲେସନ୍, ଆପଣଙ୍କର ୟୁଜର୍ ଆଇଡି ଏଇଠି ତିଆରି ହୋଇଯାଇଛି।" ଆଉ ଏହାର ପାସୱାର୍ଡ଼ ଆପଣ ଜାଣିଥିବେ। ଏହାର ସ୍କ୍ରିନସଟ୍ ନିଅନ୍ତୁ। ଆପଣ ଯେମିତି ହେଲେ ବି ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣଙ୍କର ୟୁଜର୍ ଆଇଡି ସେଥିରେ ଅଛି। ଏବେ ଆପଣଙ୍କ ଆକାଉଣ୍ଟ ଭେରିଫାଇ କରିବାକୁ ପଡ଼ିବ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇ ପେଜ୍କୁ ଆପେ ଆପେ ତାପରେ ଏଇ ପେଜ୍ ଆପେ ଆପେ ଆସିଯିବ। ତାପରେ ଆପଣ ଯେଉଁ ୟୁଜର୍ ନେମ୍ ଓ ପାସୱାର୍ଡ଼ ତିଆରି କରୁଛନ୍ତି, ତାକୁ ଏଇଠି ଟାଇପ୍ କରନ୍ତୁ। ଏହି କ୍ୟାପଚା ଫିଲ୍ କଲା ପରେ ଲଗ୍ଇନ୍ କରନ୍ତୁ। ତାପରେ ଆକାଉଣ୍ଟ ଭେରିଫାଇ କରିବେ। ପ୍ରଥମେ ମୋବାଇଲ ନମ୍ବର ଏକ ଓଟିପି ଆସିବ। ଏଠି ସେଇ ଓଟିପିକୁ ଭରନ୍ତୁ। ଯଦି ବି ନ ଆସୁଛି, ତାହେଲେ ତଳେ ଦେଖନ୍ତୁ ଲେଖା ହେଇଛି ସେଣ୍ଡ ଓଟିପି। ସେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ ଓଟିପି ଆସିବ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ଇମେଲ୍ ଆଇଡି। ଇମେଲ୍ ଆଇଡ଼ିରେ ସେଇଠି ବି ସେଇ ପ୍ରୋସେସ୍। ଇମେଲ୍ ଆଇଡ଼ିରେ ବି ଆପଣଙ୍କର ଇମେଲ୍ ଆଇଡ଼ିକୁ ଯେଉଁ ସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣଙ୍କୁ ଇମେଲ୍ ଆଇଡ଼ିକୁ ଯାଇକି ଦେଖିବେ, ଆପଣଙ୍କର ଗୋଟେ ଓଟିପି ଆସିବ। ସେ ଉପରେ କ୍ଲିକ୍ କରନ୍ତୁ। ତାହେଲେ ସେଇଠି ଇମେଲ୍ ଆଇଡ଼ି ଓପେନ୍ କଲା ପରେ ସେଇଠି ବି ଗୋଟେ ଆପଣଙ୍କର ଓଟିପି ଆସିବ। ସେ ଓଟିପିରେ ଏଠି ଆସିକି ଆପଣ ଭରନ୍ତୁ। ତାପରେ ତାକୁ ଭେରିଫାଇ କରନ୍ତୁ। ଭେରିଫାଇ କଲା ପରେ ଏହିପରି ଗୋଟେ ଲେଖା ଆସିବ, "କଂଗ୍ରାଚୁଲେସନ୍"। କଂଗ୍ରାଚୁଲେସନ୍ ଲେଖା ଆସିଲା ପରେ ତାପରେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଭରନ୍ତୁ ଆଉ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଭେରିଫାଇ ହେଉଛି। ତାପରେ ଜେନେରେଟ୍ ପିନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଜେନେରେଟ୍ ପିନ୍। ତଳେ ଦୁଇଟି ପିନ୍ ଭରିବା ପାଇଁ, ଚାରୋଟି ପିନ୍ ଭରିବା ପାଇଁ ଦେଇଛି। ସେଇ ଚାରୋଟି ପିନ୍ ଆପଣ କାହାକୁ ସେୟାର କରିବେନି। ସେଇ ଚାରୋଟି ପିନ୍ ଆପଣ ଉପରେ କିଛି ବି ଚାରୋଟି ପିନ୍ ଲେଖନ୍ତୁ, ତଳେ ବି ଚାରୋଟି ପିନ୍ ଲେଖନ୍ତୁ। ଏଇ ପିନ୍ର କାମ କ'ଣ ହେଉଛି? ଯେତେବେଳେ ବି ଆପଣ ଏଟିଏମ୍ ଧରିକି ଯେତେବେଳେ ଆପଣ ଏଟିଏମ୍କୁ ଯାଉଛନ୍ତି, ସେଇଠି ଆପଣଙ୍କର ପିନ୍ ମାଗୁଛି। ସେଇଭଳି କାମ ଏଇଠି। ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କୁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଏଇଠି ମାଗିବନି, ଆପଣଙ୍କୁ ପିନ୍ ମାଗିବ। ପିନ୍ ମାଗିଲା ପରେ ଏଇ ଯେଉଁ ଆପଣ ଚାରୋଟି ପିନ୍ ଆପଣ ଯେଉଁ ସେଟ୍ କରିଥିବେ, ସେଇ ଚାରୋଟି ପିନ୍ ଦେଲା ପରେ ଆପଣଙ୍କର ଆଇଆର୍ସିଟିସି ଓପେନ୍ ହୋଇଯିବ। ଓପେନ୍ ହେଲା ପରେ ଗୋଟେ କଥା ଆପଣ ଜମାରୁ ଭୁଲିବେ ନାହିଁ। ଏଇ ଯେଉଁ ପିନ୍, ଏଇ ଯେଉଁ ଚାରୋଟି ପିନ୍, ଯେଉଁ ଯେମିତି ପ୍ରଥମେ କହିଲି, ଚାରୋଟି ପିନ୍ ଆପଣ କାହାକୁ ବି ସେୟାର କରିବେନି। ସେ ସେୟାର କରିବେ ନାହିଁ, ଆପଣଙ୍କର ସେଇଟା ବହୁତ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଆପଣ କେବେ ବି ଏଇ ଚାରୋଟି ପିନ୍ ସେୟାର କରିବେନି। ଯେତେବେଳେ ଆଇଆର୍ସିଟିସି ଲଗ୍ଇନ୍ କରିବା, ଆଇଆର୍ସିଟିସି ଲଗ୍ଇନ୍ ଚାଲନ୍ତୁ। ଏଇଠି ଲେଖା ଅଛି ୟୁଜର୍ ନେମ୍। ୟୁଜର୍ ନେମ୍ରେ ଆପଣଙ୍କର ଯାହା ବି ୟୁଜର୍ ନେମ୍ ଅଛି, ସେ ୟୁଜର୍ ନେମ୍ ଆପଣ ଭରନ୍ତୁ ଏଇଠି। ଏଇଠି ମୁଁ କ୍ୟାପଚା ବି ଫିଲ୍ କରିଦେଲି। କ୍ୟାପଚା ଫିଲ୍ କଲା ପରେ ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଭେରିଫାଇ ହେଉଛି, ଭେରିଫାଇଂ ୟୁଜର୍। ତାପରେ ଦେଖନ୍ତୁ, ଏଇଠି ମାଗିଲା ଆପଣଙ୍କର ପିନ୍। ଏଇଠି ଆପଣ ଯେଉଁ ପିନ୍, ଯେଉଁ ଆପଣଙ୍କୁ ମୁଁ କହିଥିଲି ଏଟିଏମ୍ ପିନ୍ ଭଳି, ସେ ଏଇଠି ଆପଣ ପିନ୍ ଯେଉଁ କ୍ରିଏଟ୍ କରିଥିଲେ, ସେ ପିନ୍ ଉପରେ କ୍ଲିକ୍ କରିକି ଆପଣ ଯାହା ବି ପିନ୍ ଆପଣ ସେଟ୍ କରିଥିଲେ, ସେ ପିନ୍ ଏଇଠି ଡାଳନ୍ତୁ। ଦେଖନ୍ତୁ, ମୁଁ ମୋର ପିନ୍ ଡାଳି ଦେଉଛି। ତାପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ସବମିଟ୍। ସବମିଟ୍ କଲା ପରେ ଏଠି ଲେଖନ୍ତୁ, ଲେଖା ହେଇଛି name, "Remember PIN. Please remember to keep your PIN in safe place for future use." A okay ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଇଆର୍ସିଟିସିର ୟୁଜର୍ ଆଇଡି ଯେତେବେଳେ ଆପଣ ଡାଳିଲା ପରେ ଏଇଟା ପୁରା ଆପଣଙ୍କର ଓପେନ୍ ହେଇଗଲା। ତାପରେ ଟ୍ରେନ୍ ଉପରେ କ୍ଲିକ୍ କରିକିରି, ବୁକ୍ ଟିକେଟ୍ ଉପରେ କ୍ଲିକ୍ କରିକିରି ଆପଣ ଯେକୌଣସି ଜାଗାରୁ ଯେକୌଣସି ଜାଗାକୁ ଆପଣ ଯାଇପାରିବେ। ଯଦି ଏଇଠି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଆପଣ ଆଇଆର୍ସିଟିସି ଦ୍ୱାରା ଆପଣ କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାନେ ଟିକେଟ୍ ବୁକ୍ କରିପାରିବେ। ସେଇଟା ଆର ଭିଡ଼ିଓରେ ଦେଖିବି। ରହୁଛି, ବାଏ ବାଏ।